ଆସାମରେ ଉଚ୍ଛେଦ ହେବ ସରକାରୀ ମାଦ୍ରାସା। 2021 ଏପ୍ରିଲ 1 ରୁ ମାଦ୍ରାସାଗୁଡ଼ିକୁ ପରିଣତ କରାଯିବ ସାଧାରଣ ସ୍କୁଲରେ। ସୋମବାର ବିଧାନସଭାରେ ଉପସ୍ଥାପିତ ହୋଇଛି ଆସାମ ରିପିଲିଂ ବିଲ୍ 2020। ଏବେ ଆସାମରେ ରହିଛି 610ଟି ସରକାରୀ ମାଦ୍ରାସା। ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଆଯାଇଛି ଏହି ପଦକ୍ଷେପ। ନିଜର ପୂର୍ବ ଘୋଷଣା ଅନୁସାରେ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମାଦ୍ରାସାଗୁଡ଼ିକର ଉଚ୍ଛେଦ ପାଇଁ ପଦକ୍ଷେପ ନେଇଛନ୍ତି ଆସାମ ସରକାର। ସୋମବାରଠାରୁ ଆରମ୍ଭ ହୋଇଥିବା ବିଧାନସଭାର ତିନିଦିନିଆ ଶୀତ ଅଧିବେଶନରେ ରାଜ୍ୟ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦ୍ୱାରା ପ୍ରଥମ ଦିନରେ ଉପସ୍ଥାପିତ ହୋଇଛି ଆସାମ ରିଫିଲିଂ ବିଲ୍ 2020। ବିଲ୍ରେ ରଖାଯାଇଥିବା ବ୍ୟବସ୍ଥା ଅନୁସାରେ ରାଜ୍ୟରେ ସରକାରଙ୍କ ଦ୍ୱାରା ପରିଚାଳିତ ମାଦ୍ରାସାଗୁଡ଼ିକୁ ଉଚ୍ଛେଦ କରାଯାଇ ସେଠାରେ ଉଚ୍ଚ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟ ଖୋଲାଯିବ। 2021 ଏପ୍ରିଲ 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ବିଲ୍ ଉପସ୍ଥାପିତ ହେବା ଦ୍ୱାରା ପୂର୍ବରୁ କାର୍ଯ୍ୟକାରୀ ହୋଇଆସୁଥିବା ଆସାମ ମାଦ୍ରାସା ଏଜୁକେସନ୍ ପ୍ରୋଭିନ୍ସିଆଲାଇଜେସନ୍ ଆକ୍ଟ 1995 ଏବଂ ଆସାମ ମାଦ୍ରାସା ପ୍ରୋଭିନ୍ସିଆଲାଇଜେସନ୍ ଅଫ୍ ସର୍ଭିସେସ୍ ଅଫ୍ ଏମ୍ପ୍ଲୟିଜ୍ ଆଣ୍ଡ ରି ଅର୍ଗାନାଇଜେସନ୍ ଅଫ୍ ମାଦ୍ରାସା ଏଜୁକେସନାଲ୍ ଇନ୍ଷ୍ଟିଟ୍ୟୁସନ୍ ଆକ୍ଟ 2018କୁ ରଦ୍ଦ କରାଯିବ। ତେବେ ନୂଆ ବିଲ୍ରେ ଘରୋଇ ଭାବରେ ଚାଲୁଥିବା ମାଦ୍ରାସାଗୁଡ଼ିକର ଉଚ୍ଛେଦ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଜଣାପଡ଼ିଛି। ଆସାମରେ ଏବେ 610ଟି ସରକାରୀ ପରିଚାଳିତ ମାଦ୍ରାସା ରହିଛି, ଯେଉଁଗୁଡ଼ିକୁ ଉଚ୍ଛେଦ କରାଯାଇ ସାଧାରଣ ସ୍କୁଲରେ ପରିଣତ କରାଯିବ। ସେଠାରେ କାର୍ଯ୍ୟରତ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନେ ପୂର୍ବଭଳି କାର୍ଯ୍ୟରତ ରହିବେ ଏବଂ ସେମାନଙ୍କୁ ପୂର୍ବଭଳି ଦରମା ପ୍ରଦାନ କରାଯିବ ବୋଲି ବିଲ୍ରେ ବ୍ୟବସ୍ଥା କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କୁ ଉର୍ଦ୍ଦୁ ସହିତ ଅନ୍ୟ ସମସ୍ତଙ୍କ ପରି ସାଧାରଣ ଶିକ୍ଷା ପ୍ରଦାନ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିଆଯାଇଛି ଏହି ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।